ना स्पॉयलर्स देखा जिब्बो तुमको अगर वार्न कर दो कौन जानछु स्पाइडरमैन इस सारे पळे आसलो फिल्म देखि 3D ग्लास कोड मिलियो दुकान रे सब सब्सक्राइबर्स पे चुम्मा बाळूंगा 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 आमे बाळूंगा टोका हेलो भाई भौणी मैंने आपण मैंने भल तो होप सब मैंने भल थे। तो आज आप थंबनेल देखी तो जान जाइए आम कड़े अच्छे ए आम स्पाइडरमैन नो वे होम रे भी जाऊँ देखिया फिल्म पूरा केमता अच्छे आम काली ठारू पूरा रखिकी बसचु कि यूट्यूब ऑनलाइन देखिनु स्पॉइलर गुड़ा किसी से आज आम यूज ही करनु जमा काली तो जमा नहीं से जाऊँ सब लेट मोटर सांगर आसुँच पूरा लेट शो स्टार्ट हो टिकेट पार अच्छे शो लॉस स्टार्टिंग सीन न देखले लाभ कौन स्पाइडरमैन कौन कर चार्टा मोर चार्टा दे चल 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 मड़ी चलो चलो स्पाइडरमैन कौन जानछु स्पाइडरमैन इस सारे पळे आसलो फिल्म देखि मजा लगन मुह खेला पूरा ये गुड़ा केमते आसन देखुना शो स्टार्ट हो गला अबे शो स्टार्ट हो गला कौन देखिबो चलो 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 मड़ी चलो देखो आसी गला ये पूरा कॉलेज यूनिफॉर्म बाहर के सर बिजनेसमैन 3D ग्लास कोड मिलियो दुकान रे मस्त जोक मारा रे या हंस रे हलकट हंस सस्ता जोगड़े यहाँ पर देखिबो बिजनेसमैन चलो चलो नहीं चलो ये चेकिंग मारा ए कौन था मुंडा चेकिंग वीडियो हमें पूरा कौन सब गाड़ी कोड़े पूरा कर दे पूरा ए ताले खाइया को बाहर को जीवा पड़ियो नहीं हबनी स्टार्ट हो गला फुल स्पाइडरमैन काई वेयर इज द स्पाइडरमैन ठीक है मुझे एक बार न्यूयॉर्क जाके मिलना पड़ेगा इस स्पाइडरमैन से। अब अभी तो यहाँ आए, अब कहाँ जा रहे हो? लो जनाब गायब हो गए, ना बिल पे किया ना कोई टिप मिली, हमेशा की तरह। वेनम पीटी देतो है ना वेनम स्पाइडरमैन सांगते कड़ा स्पाइडरमैन टा एडी वो एडी वे एडी ब्रॉक बे हां जो आइला तो फर्स्ट जे पूरा मूवी देखी के ना पूरा आसी गला हमें
ଏବେ ରାମ ମନ୍ଦିର ପାଖରେ ଯୋଉ ଫାଷ୍ଟ ଫୁଡ୍ ସେ ପାଖରେ ଏବେ ଅଛି ଏବେ। ଆଉ ମୁଭି ବିଷୟରେ କହିଲେ ମୁଭି ହେଇଛି ଭୟଙ୍କର କୋର ନେଇଯାଉଛି। ଆଉ ମାନେ କଣ କହିଲ ଷ୍ଟୋରି ଯେତେ ମାନେ କଣ ଆସିଛି ନୂଆ ଏଇଟା ନା ଓମନିଭରସ୍ ନା ହଁ ଅକ୍ଟୋବସ୍ କହୁନି ବେ। ଆଉ କ୍ୟାରେକ୍ଟର ସବୁ ଭଲ ଅଛି। ଆଉ ଯେତେ ହାଇପ୍ ଯୋଉ ବନେଇ ଦେଇଥିଲେ ସେ ହାଇପ୍ ଟା ବି ଅଲଗା ଅଛି। ହାଇପ୍ କୋଆ ବିଷୟରେ ବନେଇଥିଲେ ବାସ୍ 3ଟା ସ୍ପାଇଡରମ୍ୟାନ ବିଷୟରେ ହାଇପ୍ ବନେଇ ମୁଁ କହୁଛି ଆରେ ଲଜିକାଲି କିଏ ଅଲମୋଷ୍ଟ ସବୁ ମାନେ ଦେଖିଦେଇଛି ଅଲମୋଷ୍ଟ ସବୁ ଦେଖି ନଥିବେ। अरे कहना क्या चाहते हो? रे ତୋତେ କେମିତି ଲାଗିଲା ମୁଭିଟା କହ ଟିକେ। ଭଲ ଲାଗିଲା। ମଲ୍ଟିଭର୍ସ ଷ୍ଟାର୍ଟ ଏବେ ହେଉଛି ଆଉ ଏଇ ଫିଲ୍ମରୁ ଆଉ ତାପରେ ସବୁ ଜିନିଷ ମଲ୍ଟିଭର୍ସ ଏବେ ଟିକେ ବୁଝିବାକୁ ଯିଏ ବି ଯାଇନାହାନ୍ତି ମୁଭିକୁ ଯାଅ ପୁରା ଭୟଙ୍କର ହେଇଛି ମୁଭିଟା ପୁରା। ଆମର ଟମ୍ ହଲାଣ୍ଡର ସେ ସ୍ପାଇଡରମ୍ୟାନଟା ତାର ମାନେ କହିଦେଲେ ସ୍କୁଲ ଲାଇଫ୍ ଓଭର ହେଇଗଲା ଆଉ ଏବେ ସେ ନିଜେ ଆଡଲ୍ଟ ହେଇକି ବୁଲିବ। 18 ବର୍ଷ କ୍ରସ୍ ହେଇଗଲା କୁଆଡେ ବୁଲେ ଭୁବନେଶ୍ୱର ବୁଲିବ। ଆରେ ଭୁବନେଶ୍ୱରରେ ଦେଖି ଏମିତି ଝାଳୁ ଫାଳି ହଉ ଏତେ ହାଇଟ୍ର ତ ବିଲ୍ଡିଂ ନାହିଁ କୋଉଠି ବୁଲିବ। ଫିଲ୍ମଟା ଓଭର ହେଇଗଲାଣି ଆମେ ଏବେ ଖାଇସାରିଲୁଣି ସବୁ କଲୁଣି। ଫିଲ୍ମରେ ବହୁତ ଜିନିଷ ଥିଲା ମାନେ ଏତେ କ୍ୟାରେକ୍ଟର ଥିଲା ଟ୍ରେଲରରେ ଯେତେ କ୍ୟାରେକ୍ଟର ସବୁ ଦେଖିଥିଲେ ସମସ୍ତଙ୍କୁ ଇନାଫ୍ ସ୍କ୍ରିନ୍ ଟାଇମ୍ ମିଳିଛି ସମସ୍ତଙ୍କୁ ପରଫେକ୍ଟ ରୋଲ୍ ମିଳିଛି। ଏମିତି ନାହିଁ କି କିଛି ରୋଲ୍ ମାନେ ଯିଏ ଯେତେ ରୋଲ୍ ମିଳିଛି ନା ତାଙ୍କୁ ସବୁ ଇମ୍ପାକ୍ଟଫୁଲ୍ ପୁରା ଥିଲା ତାଙ୍କ ସିନ୍ ସବୁ। ଏମିତି ନାହିଁ କି ଏଇ କ୍ୟାରେକ୍ଟରକୁ ଛାଡ଼ିଦେଲେ କି ତା କ୍ୟାରେକ୍ଟର ଛାଡ଼ିଦେଲେ ଖାଲି 2-3ଟା ହେଇଥିବ ସେମିତି କ୍ୟାରେକ୍ଟର ଛାଡ଼ିଦେଲେ। ସର୍ଟ ରିଭ୍ୟୁ ଦେଲେ ମାନେ ତାର କ'ଣ ସ୍ପାଇଡରମ୍ୟାନର ସ୍କୁଲ ଲାଇଫ୍ଟା ସରିଗଲା ଏବେ ତାର ଆଡଲ୍ଟ ଲାଇଫ୍। ଏବେ ସେ ପୁରା ଏକଲା ହେଇଯାଇଛି ଏବେ ସେ ସବୁ ଷ୍ଟାର୍ଟିଂରୁ ମାନେ ଯେମିତି ସ୍କୁଲ ଲାଇଫ୍ ସରିଲା ପରେ ସବୁ ନିଜେ ଜାଣିବାକୁ ପଡ଼ିବ ନିଜେ ସବୁ ବୁଝିବାକୁ ପଡ଼ିବ ତାର ଏବେ ଅବସ୍ଥା ସେମିତି ହେଇଯାଇଛି ସେଇ ହିସାବରେ ଆଉ ଏବେ ଦେଖିବାକୁ ପଡ଼ିବ। ଆଉ ଏଇ ମୁଭି ପରେ MCUରେ ସେ କ'ଣ କୁହନ୍ତି ମଲ୍ଟିଭର୍ସଟା ଏବେ ଓପନ୍ ହେଇଗଲା ମଲ୍ଟିଭର୍ସ ମ୍ୟାଡନେସ୍ ପୁରା ଏବେ ଆସିବ ଆଉ ଏଇ ମୁଭି ପରେ ଆଉ। ଏଇ ମୁଭିଜରେ ବହୁତ ସାରା ଟିକେ ନା ସ୍ପଏଲର୍ସ ଦେଖାଯିବ ତମକୁ ଆଗରୁ ୱାର୍ନ କରିଦେଉଛି ଯାହାର ମାର୍ବଲର ପୁରା ବିଗ୍ ଫ୍ୟାନ୍ ଏ ଭିଡ଼ିଓଟା ଓ ଏଇ ସ୍ପାଇଡରମ୍ୟାନର ପୁରା ମୁଭି ଆମେ ବୁଲିକି ଯୋଉ ଆଇଲୁ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇବେ ଜମା ଭୁଲିବେନି। ଲକ୍ ଆଉଟ୍।